ମୃତ୍ୟୁର ଫାନ୍ଦରୁ ଫିଟି ଘରକୁ ଫେରିଛି ପୁଅ। ଦୀର୍ଘ ଦିନ ପରେ ମାଆକୁ ପାଖରେ ପାଇ ମୁଣ୍ଡିଆ ମାରୁଛି, ବାପାକୁ କୋଳେଇ ନେଉଛି। ଆଉ ପୁଅକୁ ଯେତେବେଳେ ଜୀବନ୍ତ ଅବସ୍ଥାରେ ବାପା ମାଆ ଦେଖୁଛନ୍ତି, କୋଉ ବାପା ମାଆଙ୍କ ଆଖି ବୋଲ ମାନିବ। ପୁଅ ଯେତେବେଳେ ସୁଦୂର ପୁନେକୁ ଦାଦନ ଖଟିବାକୁ ଯାଇଥିଲା, ରୋଜଗାର କରିବ ଆଉ ଟଙ୍କା ପଠାଇବ ଭାବି ବାପା ମାଆ ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ପୁଅ ରୋଜଗାର କରିବ କ'ଣ, ମୃତ୍ୟୁର ଜାଲରେ ଧୀରେ ଧୀରେ ଫସି ଯାଇଥିଲେ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାସପୁର ଗାଁର 21 ବର୍ଷୀୟ ଶିବ ନାଇକ। ସ୍ଥାନୀୟ ଅଞ୍ଚଳରୁ ଶିବଙ୍କ ସହ 7-8 ଜଣ ଦାଦନକୁ ଧରି ପୁନେ ନେଇଥିଲା ଦଲାଲ। ସେଠାରେ ସେମାନଙ୍କୁ ସର୍ଦ୍ଦାର ହାତରେ ଟେକି ଦେଇ 3,50,000 ଟଙ୍କା ନେଇ ପଳାଇ ଆସିଥିଲା ଦଲାଲ। ପରେ ସର୍ଦ୍ଦାରକୁ ଦରମା ମାଗିବା ବେଳେ ମିଳିଥିଲା ଅକଥନୀୟ ଅତ୍ୟାଚାର। ଗୋଟେ ଘରେ ବନ୍ଦ ରଖିବା ସହ 2 କିଡ଼ନୀ କାଢ଼ି ଦେବାକୁ ଦେଇଥିଲା ଧମକ, ଫଳରେ ଘରକୁ ଫେରିବାକୁ ଆଶା ଛାଡ଼ି ଦେଇଥିଲେ ଶିବ। ଗଙ୍ଗାପୁର ଜଣେ ଲୋକ କ୍ଲବ ନାୟକ, ସିଏ ମୋତେ ନେଇଯାଇଥିଲେ। 7-8 ଜଣ ଆମେ ଯାଇଥିଲୁ। ତା'ପରେ ସେଠି କାମ କଲା ପରେ ସିଏ ସେଠାକାର ସେ ସେଠ ଜଣେ ତାଙ୍କଠୁ ଆମକୁ ଦେଖେଇକି 3,10,000 ନେଇକି ପଳେଇ ଆସିଲେଣି। ଆମେ ଜାଣିନଥିଲୁ। 3-4 ମାସ କାମ କଲା ପରେ ପେମେଣ୍ଟ ମାଗିବାକୁ ଗଲୁ। ମାଗିଲା ପରେ ସେ ସେଠ ଏମିତି କହିଲେ, କ'ଣ କଲେ ସେଠ କହିଲେ, ତୁମର ପଇସା ସେ ଲବ ନେଇକି ଚାଲିଯାଇଛି, ଧମକ ଦେଉଥିଲେ, ମୋତେ ବାଡ଼େଇଛନ୍ତି ବି। 2 ମାସ ପର୍ଯ୍ୟନ୍ତ ସେ ଗୋଟେ ଘର ଭିତରେ ରଖିଥିଲେ, କିଡ଼ନୀ ବି କାଢ଼ିବାର କହୁଥିଲେ ମୋତେ। ପଇସା ନହେଲେ ନାହିଁ, ତୁମର 2 କିଡ଼ନୀ ଅଛି ନା, ଏମିତି କହିଲେ ମୋତେ। ପାଟକୁର ପୋଲିସ ଯାଇଥିଲେ, ତାଙ୍କୁ ଧନ୍ୟବାଦ ଜଣାଉଛି ମୁଁ ତାଙ୍କ ପାଇଁ, ମୋ ଜୀବନ ବଞ୍ଚିଲି। ଶେଷରେ ଶିବ ନିରୁପାୟ ହୋଇ ବାପା ମାଙ୍କୁ ଜଣାଇଥିଲେ, 3,50,000 ଦେଲେ ସର୍ଦ୍ଦାର ଘରକୁ ଛାଡ଼ିବ ବୋଲି ପରିବାରକୁ କହିଥିଲେ। ମୂଲ ଲାଗିଲେ ଘରେ ଚୁଲି ଚଳୁଥିବା ପରିବାର ବି ଏତେ ଟଙ୍କା କେଉଁଠୁ ଆଣିବ ବୋଲି ଚିନ୍ତାରେ ପଡ଼ିଥିଲେ। ପ୍ରଥମେ ଲେବର କମିଶନରଙ୍କ ଦ୍ୱାରସ୍ଥ ହୋଇ କୌଣସି ସୁଫଳ ନ ମିଳିବା ପରେ ପାଟପୁର ପୋଲିସରେ ଅଭିଯୋଗ କରିଥିଲେ ବାପା ନିରଞ୍ଜନ ନାୟକ। ପରେ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ପାଟପୁର ଥାନାର ଏକ ପୋଲିସ ଟିମ୍ ପୁନେ ଯାଇଥିଲେ। ତଦନ୍ତ କରି ସେହି କମ୍ପାନୀରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା ପୋଲିସ। ପରେ ଶିବଙ୍କୁ ଆଣି ପରିବାରକୁ ହସ୍ତାନ୍ତର କରିଥିଲେ, ଯାହାକୁ ନେଇ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ବେଲେ ନଥିବା ଲୋକ ତ ପେଟ ପୋଷିବାକୁ ଆଉ ସେ ଲୋକ ନେଉଛି ବେଲିକରୁ ଆମେ ଯାଉପା ବେଲିକରି ଗଲୁ ଆଉ ଯାଇକିରି ଆମକୁ ଏମିତି ଅବସ୍ଥା କଲା। ଆଜି 4ଠି ମାସରେ ଭୁତ ମାସରେ ନେଇଗଲା, ନେଇକିରି ଏମିତି ଅବସ୍ଥା କଲା। ଆଣିବି ଆଣିବି ବେଲା ଆଉ ଆଣିଲାନି, ଶେଷକୁ ଲୁକେଇକିରି ପଳେଇଲା। ସେସବୁ ପୁଅ କହିଲା ଯେ ବୋଉଲ 5,00,000 ବାକି ହେଇଯାଇଛି ବୋଲୁଛି, ଆଉ ମୋତେ ଛାଡ଼ିବିନି ବୋଲୁଛି। ଆଉ କିସ କରି ଲୋକ ସବୁ ଲୁକେଇକିରି ପଡ଼ିଲେ, ମୋତେ ଆଉ ଛାଡ଼ିଲିନି। ଆଉ ମୋତେ ଦେଲେ ଆଉ ପଇସା 3,50,000 ଦେଲେ ଆଗ ଛାଡ଼ିବି ବୋଲୁଛି, ଖାଇବାକୁ ଦେଉନି ବାଡ଼ଉଛି ଏମିତି ବୋଲି କହିଲା ପୁଅ। ଏସବୁ ଜାଣିବା ପରେ କାହାକୁ ଜଣାଇଥିଲେ? ଲେବର ଅଫିସକୁ ଯାଇଥିଲୁ ଆଉ ଥାନାକୁ ଆଇଥିଲୁ, ସବୁ ଆଇକିରି ସବୁ ଏତିକି ଆଜ୍ଞା ସାର୍ମାନଙ୍କୁ ଜଣାଇଲୁ। ଗଙ୍ଗାପୁର ଲବ ନାୟକ 8 ମାସ ହେଇଯିବ ତାକୁ ନେବାର, ସେ କେଉଁଠି ନେଲା କିସ ମୁଁ ଜାଣିପାରିଲିନି। ଆଉ 7-8 ଲୋକ ସେ ନେଇଥିଲେ, ସେତେବେଳେ ମୁଁ ଶୁଣିବାକୁ ପାଇଲି ପିଲା ଆମର ଫୋନ୍ କରି କହିଲେ, ବାବା ମୋତେ ଛାଡ଼ୁନାହାନ୍ତି। ମୁଁ କ'ଣ ପାଇଲେ ନା ସେଇଠି ସେଟ୍ ମୋତେ ବାଡ଼ଉଛି, 3,50,000 3,50,000 ଦେ ବୋଲୁଛି, ଆଉ ମୋତେ ଖାଇବାକୁ ଭଲ ଭାବରେ ଦେଉନି। ସକାଳୁ ମୁଢ଼ି ତରକାରୀ, ଖରାବେଳକୁ ଭାତ ପୁଞ୍ଜି ଦେଉଛି, ଆଉ ତୋ ବାପାକୁ କହ, ତୋ ବୋଉ କହ, ଆଉ 3,50,000 ଦେଲେ ମୁଁ ଛାଡ଼ିବି, ଆଉ ଲବର ନାୟକକୁ ଦେଲେ ମୁଁ ଛାଡ଼ିବି। ସେ ଲବର ନାୟକ କୁଆଡ଼େ ଲୁକିଛି, ସେ କେଉଁଠି ଅଛି ଆଜି ସୁଦ୍ଧା ମୁଁ ସନ୍ଧାନ ପାଇପାରିନି। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଫସି ରହିଥିବା ଜଣେ ଦାଦନ ଶ୍ରମିକଙ୍କୁ ଗଞ୍ଜାମ ପାଟପୁର ଥାନା ପୋଲିସ ଦାଦନ ସର୍ଦ୍ଦାର ଠାରୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି। ପରିବାର ଲୋକ ଗଞ୍ଜାମ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ସାନଖମୁଣ୍ଡି ପାଟପୁର ଥାନା ପରିସରରୁ ସତ୍ୟନାରାୟଣ ପାଢ଼ୀ।